ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଗୋଟେ ନୂଆ ରେସିପି, ଆଳୁ ଓ ବିନ୍ସର ଭଜା। ତ ଏହାକୁ ଆଜି ମୁଁ କେମିତି ଭଜା କରିବି, ତ ଚାଲନ୍ତୁ ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ଦେଖନ୍ତୁ, ମୁଁ କ'ଣ ନେଇଛି। ବିନ୍ସକୁ ଲମ୍ବା ଲମ୍ବା ଭାବେ କାଟି ଦେଇଛି ଆଉ ଆଳୁକୁ ବି ଲମ୍ବା ଲମ୍ବା କାଟିକି ଆଉ ପାଣିରେ ବୁଡ଼େଇକି ରଖିଛି। ବିନ୍ସକୁ ପ୍ରଥମେ ତାକୁ ଧୋଇକି ଆଉ କାଟି ନେଇଛି। ଏଇଠି ମୁଁ ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ ତେଲ ଦେଇଦେଉଛି, ଆଉ ତେଲ ଗରମ ହେଇଗଲା ପରେ ଏଥିରେ ମୁଁ ସୋରିଷ ଆଉ ଜିରାକୁ ଦେଇଦେଉଛି। ସୋରିଷ ଆଉ ଜିରା ଟିକେ ଫୁଟିଗଲା ପରେ ସେଥିରେ ମୁଁ ରସୁଣ ଛୋଟ ଛୋଟ ଭାବେ କାଟିକି ରଖିଛି, ତାକୁ ଦେଇଦେବି। ଏଠି ଦେଖନ୍ତୁ, ଗୋଟେ ଚାମଚ ମୁଁ ରସୁଣକୁ ପୁରା ଛୋଟ ଛୋଟ ଭାବେ କାଟି ନେଇଛି, ତାକୁ ଦେଇଦେଉଛି। ଆଉ ଟିକେ ତାକୁ ଭାଜିଲା ପରେ ତାପରେ କାଟିକି ରଖିଥିବା ଆଳୁକୁ ଦେଇଦେବି। ଏଠି ସବୁତକ ଆଳୁ ଦେଇଦେଇଛି। ଏହାକୁ ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଗୋଟେ ମିନିଟ୍ ଭାଜି ନେବି। ଏମିତି ଭାବେ ମୁଁ ଆଳୁକୁ ଭାଜି ନେବି ଗୋଟେ ମିନିଟ୍। ଗୋଟେ ମିନିଟ୍ ଭାଜିଲା ପରେ କାଟିକି ରଖିଥିବା ବିନ୍ସକୁ ଦେଇଦେବି। ଏବେ ମୁଁ ବିନ୍ସ ଦେଇଦେଉଛି। ୟା ପରେ ମୁଁ ଦୁଇଟା ପିଆଜ, ବଡ଼ ବଡ଼ ପିଆଜକୁ କାଟିକି ରଖିଛି, ତାକୁ ମଧ୍ୟ ଦେଇଦେଉଛି ଆଉ ଏହାକୁ ଭଲ ଭାବେ ଥରେ ଗୁଳେଇ ନେବି। ଏମିତି ଭାଜି ନେବି କିଛି ସମୟ, ତାପରେ ଏହାକୁ କଭର୍ କରିଦେବି। 2-3 ମିନିଟ୍ ପାଇଁ ଏଇଠି ମୁଁ କଭର୍ କରିଦେଉଛି। ତାପରେ 2-3 ମିନିଟ୍ ପରେ କଭର୍ ବାହାର କରିକି ଏହାକୁ ଥରେ ଗୁଳେଇ ନେବି, ତାପରେ ମସଲା ଆଡ଼୍ କରିବି। ଦେଖନ୍ତୁ, ଏଇଠି ଆମର ଆଳୁ ଓ ବିନ୍ସ ଟିକେ ଟିକେ ସିଝି ଆସିଲାଣି। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରୁଛି, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ତାପରେ ମସଲାକୁ ବି ଭଲ ଭାବେ ଆଳୁ ଆଉ ବିନ୍ସ ସହିତ ଆଉ ଥରେ ଗୁଳେଇ ନେବି। ଯେଉଁ ଭଲ ଭାବେ ମୁଁ ଥରେ ମିକ୍ସ କରି ନେଉଛି, ଯେମିତିକି ମସଲା ବିନ୍ସ ଆଉ ଆଳୁ ସହିତ ଭଲ ଭାବେ ମିକ୍ସ ହେଇଯିବ। ଦେଖନ୍ତୁ, ଏଇଠି ଭଲ ଭାବେ ପୁରା ମିକ୍ସ ହେଇଯାଇଛି। ଏବେ ମୁଁ କଭର୍ କରିଦେଉଛି। କଭର୍ କରି ପୁଣି କିଛି ସମୟ ଛାଡ଼ିଦେବି, 2-3 ମିନିଟ୍। ପୁଣି ତାପରେ କଭର୍ ବାହାର କରିକି ଦେଖିନେବା ଆମର ଆଳୁ ବିନ୍ସ ସିଝିଲା କି ନାହିଁ। ଦେଖନ୍ତୁ, ଏଇଠି ଆମର ଆଳୁ ସିଝିଗଲାଣି। ଏବେ ଏଥିରେ ମୁଁ ଆମଚୁର ପାଉଡ଼ର ଆଡ଼୍ କରୁଛି। ତ ଆମଚୁର ପାଉଡ଼ର ଟିକେ ଦେଇଦେଉଛି, ଏହାକୁ ବି ଭଲ ଭାବେ ଥରେ ମିକ୍ସ କରିନେବି। ତାପରେ ଏମିତି ଗୋଟେ ମିନିଟ୍ ଆଉ କଭର୍ କରିବି ନାହିଁ, ଏମିତି ଖୋଲାରେ ଗୋଟେ ମିନିଟ୍ ଏମିତି ଭାଜି ନେବି। ଦେନ୍ ଗୋଟେ ମିନିଟ୍ ପରେ ଆମର ହେଇଯିବ, ତ ଗ୍ୟାସ୍ ବନ୍ଦ କରିଦେବି। ଦେଖନ୍ତୁ, ଏଇଠି ଆଳୁ ବିନ୍ସ ଭଜା ହେଇଗଲାଣି। ଏବେ ମୁଁ ୟାକୁ ବାହାର କରିନେବି। ତ କେମିତି ଲାଗିଲା ମୋ ଭିଡ଼ିଓଟି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ। ତ ଆପଣମାନେ ବି ଏମିତି ଥରେ ଭାଜିକି ଖାଇକି ଦେଖନ୍ତୁ। Bye bye, thank you for watching.